ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଶ୍ୱଜିତ ଆଚାର୍ଯ୍ୟ। ବର୍ତ୍ତମାନ MRR ଷ୍ଟୁଡ଼ିଓରେ କଟକରେ ଗୋଟେ ବଢ଼ିଆ ଶିବ ଭଜନ ଆମର ଡବିଂ ଚାଲିଛି, ବହୁତ ବଢ଼ିଆ। ଆମର ଜାଗର ଉପଲକ୍ଷେ ଏଇଟା ରିଲିଜ୍ ହେବ ସିଲ୍କ ମ୍ୟୁଜିକ୍ର, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ସୁନାମ ଧନ୍ୟ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଅମିତ ତ୍ରିପାଠୀ, ଏବଂ ଗୀତ ରଚନା କରିଛନ୍ତି ପ୍ରତିମା ଦାସ। ଆଉ ବହୁତ ବଢ଼ିଆ ଭାବର ଲେଖା, ବହୁତ ବଢ଼ିଆ ସ୍ୱର ସଂଯୋଜନା ହେଇଛି। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଗୀତଟି ଭଲ ଲାଗିବ। ଆଉ ଏତିକି କହିବି, ଜୟ ଜଗନ୍ନାଥ, ଜୟ ଶିବ ସ୍ୱାମୀ। ତୋର ନାମ ଅନେକ, ତୋର ଧାମ ଅନେକ, ତୋର ନାମ ଅନେକ, ତୋର ଧାମ ଅନେକ। ପୁରୀଚୁ ଦେଶ ବିଦେଶ ଭକତ ହୃଦୟ ବାସ, ପୁରୀଚୁ ଦେଶ ବିଦେଶ ଭକତ ହୃଦୟ ବାସ। ଅନେକରେ ଏକ ତୁହି, ଅନେକରେ ଏକ ତୁହି, ଏକରେ ଅନେକ ତୋର ନାମ ଅନେକ, ତୋର ଧାମ ଅନେକ, ତୋର ନାମ ଅନେକ, ତୋର ଧାମ ଅନେକ। ଓଂ ନମଃ ଶିବାୟ। ଏ ଜାଗର ସମୟରେ ଏକ ସୁନ୍ଦର ଲେଖା, ପ୍ରତିମା ଦାସଙ୍କର ଲେଖା, ପ୍ରୟାସ କରିଛନ୍ତି ସିଲ୍କ ମ୍ୟୁଜିକ୍ ଏ ଗୀତଟିକୁ ଆପଣମାନଙ୍କୁ ଶୁଣାଇବା ପାଇଁ, ଯାହା ବହୁତ ଭଲ ଲାଗିଲା। ଏ ଗୀତର ସ୍ୱର ସଂଯୋଜନା କଲାବେଳେ ଏ ଗୀତକୁ ଯୁବ କଣ୍ଠଶିଳ୍ପୀ, ଆପଣମାନଙ୍କ ଅତି ପ୍ରିୟ କଣ୍ଠଶିଳ୍ପୀ ବିଶ୍ୱଜିତ ଗାଇଛନ୍ତି, ବିଶ୍ୱଜିତ ଆଚାର୍ଯ୍ୟ। ଏବଂ ଆଶା କରୁଛୁ ଶିବଙ୍କର ଏହି ଗୀତ ଏକ ଭିନ୍ନ ସ୍ୱାଦରେ ଚେଷ୍ଟା କରିଛି, ପ୍ରୟାସ କରିଛି ସ୍ୱର କରିବା ପାଇଁ, ଆପଣମାନଙ୍କୁ ଭଲ ଲାଗିବ। କାଶୀ ଧାମେ କାଶୀ ବିଶ୍ୱନାଥ, ପ୍ରଭାସ ତୀର୍ଥରେ ସୋମନାଥ, ଜୟପୁରେ ମହାକାଳେଶ୍ୱର, ମଞ୍ଜର ଶିଖେ ଭୀମ ଶଙ୍କର, କାଶୀ ଧାମେ କାଶୀ ବିଶ୍ୱନାଥ, ପ୍ରଭାସ ତୀର୍ଥରେ ସୋମନାଥ, ଜୟପୁରେ ମହାକାଳେଶ୍ୱର, ମଞ୍ଜର ଶିଖେ ଭୀମ ଶଙ୍କର। ତୁହି ଯେ ଅମର ନାଥ, ତୁ ପୁଣି କେଦାରନାଥ, ତୁହି ଯେ ଅମର ନାଥ, ତୁ ପୁଣି କେଦାରନାଥ। ମୋ ହୃଦୟ ଧାମେ ତୁହି, ମୋ ହୃଦୟ ଧାମେ ତୁହି, ସ୍ପନ୍ଦନ ବୃକ୍ଷ ତୋର ନାମ ଅନେକ, ତୋର ଧାମ ଅନେକ, ତୋର ନାମ ଅନେକ, ତୋର ଧାମ ଅନେକ। ଦ୍ୱାରିକାରେ ତୁମେ ନାଗେଶ୍ୱର, ଖଣ୍ଡୁଆ ଧାମେ ଓଙ୍କାରେଶ୍ୱର, ନାସିକରେ ତ୍ରୟୀ ବଙ୍କେଶ୍ୱର, ବ୍ରହ୍ମାଣ୍ଡରେ ଖ୍ୟାତ ଶ୍ରୀ ଶଙ୍କର, ହଁ
ଚାରିକାରେ ତୁମେ ନାଗେଶ୍ୱର, ଖଣ୍ଡୁଆ ଧାମେ ଓଙ୍କାରେଶ୍ୱର, ନାସିକରେ ତ୍ରୟୀବଙ୍କେଶ୍ୱର, ବ୍ରହ୍ମାଣ୍ଡରେ ଖ୍ୟାତ ଶ୍ରୀ ଶଙ୍କର। କୋଟି କୋଟି ଧାମେ ଶିବ ଦେବ ଦେବ ମହାଦେବ, କୋଟି କୋଟି ଧାମେ ଶିବ ଦେବ ଦେବ ମହାଦେବ। ଶଙ୍କର ସତ୍ୟ ସୁନ୍ଦର, ଶଙ୍କର ସତ୍ୟ ସୁନ୍ଦର, ଶାନ୍ତି ରକ୍ଷକ ତୋର ନାମ ଅନେକ, ତୋର ଧାମ ଅନେକ, ତୋର ନାମ ଅନେକ, ତୋର ଧାମ ଅନେକ। ପୁରୀଚୁ ଦେଶ ବିଦେଶ ଭକତ ହୃଦୟ ବାସ, ପୁରୀଚୁ ଦେଶ ବିଦେଶ ଭକତ ହୃଦୟ ବାସ। ଅନେକରେ ଏକ ତୁହି, ଅନେକରେ ଏକ ତୁହି, ଏକରେ ଅନେକ ତୋର ନାମ ଅନେକ, ତୋର ଧାମ ଅନେକ, ତୋର ନାମ ଅନେକ, ତୋର ଧାମ।